ଭଗବାନ ପ୍ରସାଦ ପଣ୍ଡରୀ ଆଉ ଏଇ ଯେନ୍ ମିରର ଥିଏଟର ସୁବାସ ପ୍ରଧାନ କରିଛନ୍ ଅଞ୍ଚଳ ଲାଗି ଗୋଟେ ଶିକ୍ଷା ଆଉ ଏଇଟା ତ ଅପରା ନୁହେଁ ଯେ ଅନେକ ମାନେ ସାଉଣ୍ଡ ଉପରେ ଏଇଟା ରିଏଲ ଷ୍ଟୋରିକେ ନେଇକିରି ମିରର ଥିଏଟରରେ ଆଉ କମ୍ ସାଉଣ୍ଡରେ କମ୍ ଆଲୋକରେ ଏଇଟା ଦେଖବାର୍କେ ମିଳିଲା ଆଉ ସେ ଯେହେତୁ ଆମର ଗାଁରେ ଆମେ ବି ଗାଁରୁ ଗ୍ରୁପ୍ ହେଇକିରି ତାର ବଡ଼ ଭାଇମାନେ ସବୁ ହେଇଛୁ ଦେଖିଲୁ ତାର ବହୁତ ସୁନ୍ଦର ଭାବରେ କରିଛେ ଆଉ ସେଇ ଅନୁଷ୍ଠାନକେ ବଞ୍ଚାବା ଲାଗି ହେଲେ ତାର ତଳର ପିଢ଼ିକି ଆମେ ଦେଖିଲୁ ସେମାନେ ବି ଆଗ୍ରହ ଅଛନ୍ ଆଉ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ବଞ୍ଚି ରହିବା ବୋଲି ମୋର ଆଶା ଆଉ ବିଶ୍ୱାସ। ମୋ ନାଁ ଚୂଡ଼ାମଣି ବିଶ୍ୱାଳ, ମୁଁ ଏଛେନ୍ ଜିଲ୍ଲା ଖଣି ଅଧିକାରୀ ହିସାବରେ କାମ କରୁଛି ସାରଚୁଳାରେ ଆଉ ମୋର ଗାଁଟା ଅଛି ପହଁରି। ଆଜି କାଞ୍ଜୁରୀ ପ୍ରୋଗ୍ରାମଟା ଦେଖିକରି ମାନେ ଏତେ ଖୁସି ଲାଗୁଛେ ଯେ ମୁଁ ଭାଷାରେ ପ୍ରକାଶ କରିନି ପାରବାର, ଯେହେତୁ ଆମର ଗାଁର ଭାଇ ଜଣେ ତାର ଜନ୍ମଭୂମି ଯଦି ପଣ୍ଡରୀ କର୍ମଭୂମି ବେଲପାଳି ପାରେ, କିନ୍ତୁ ଆମର ଗାଁର ଭାଇ ଜଣେ ଏତେ ବଡ଼ ପ୍ରୋଗ୍ରାମଟେ ଅର୍ଗାନାଇଜ୍ କରୁଛନ୍ ୱାର୍ଲଡ ରେକର୍ଡ଼ ପାଇଁ, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ହିସାବରେ ତ ମୁଁ ବହୁତ ଖୁସି ଯେ ମାନେ ଏତେ ଲୋକ ମାନେ ଏନ୍ଜୟ କରୁଛନ୍ ଏ ପ୍ରୋଗ୍ରାମକେ, ଆଉ ମୁଁ ଆଶା କରୁଛେ ଏ ମିରର ଥିଏଟର ବେଲପାଳ ମାନେ ସବୁଦିନ ଏନ୍ତା ଥାଉ ଆଉ ତାର ଦୀର୍ଘ ମାନେ ଇଏ କାମନା କରୁଛେ ସବୁବେଳେ ଭଲ ହେଇକି ରହିଥାଉ ଆଉ ତାର ଏଇ ଡାମା ପ୍ରୋଗ୍ରାମଟା ସବୁ ଏନ୍ତା ବଜାୟ ରଖିଥାଉ। ମୋ ନାଁ ଆନନ୍ଦ କୁମାର ସାହୁ, ଘର ହେଉଛି ପଣ୍ଡରୀ ଆଉ ମୁଇଁ ଆମର ଏଇ ପ୍ରୋଗ୍ରାମ ଦେଖିବାର ଲାଗି ଆଇଛେ। ମୋତେ ବହୁତ ବଢ଼ିଆ ଲାଗ୍ଲା ଆଜି ପ୍ରୋଗ୍ରାମ। ଆମର ପଣ୍ଡରୀ ଗାଁ ପିଲା ଗୁଟେ ଏତେ ବଡ଼ ପ୍ରୋଗ୍ରାମ କରିପାରବା ଏଇଟା ମୁଇଁ ଭାବିନିଥାଏ, ବହୁତ ବଢ଼ିଆ, ତାକେ ବହୁତ ଧନ୍ୟବାଦ ଦେଉଛନ୍।